ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଓଡ଼ିଆ କ୍ରିକେଟ ନ୍ୟୁଜ୍ର ଆଉ ଏକ କ୍ରିକ୍ ଅପଡେଟ୍କୁ। ତ ବନ୍ଧୁଗଣ, ବହୁତ ବଡ଼ ଅପଡେଟ୍ ଆସିଛି, ବହୁତ ବଡ଼ ବ୍ରେକିଂ ନ୍ୟୁଜ୍ ଆଇଛି, ବିଗ୍ ବ୍ରେକିଂ ନ୍ୟୁଜ୍ ଯାହା କହନ୍ତି। ଟି20 ବିଶ୍ୱକପ୍ ପାଇଁ ଜସପ୍ରୀତ ବୁମରା ଆଭେଲେବଲ୍ ରହିବେ ନାହିଁ। ତ ତାଙ୍କ ବ୍ୟାକ୍ ପେନ୍ରେ ଇଞ୍ଜୁରି ହେଇଥିବାରୁ ବିସିସିଆଇ ତରଫରୁ କନଫର୍ମ କରାଯାଇଛି ସେ ଏଇ ଯେଉଁ ସାଉଥ ଆଫ୍ରିକା ବିରୁଦ୍ଧରେ ଯେଉଁ ଚାଲିଥିଲା ମ୍ୟାଚ୍, ଟି20 ମ୍ୟାଚ୍, ତା ଦେହରୁ ରୁଲ୍ଡ ଆଉଟ୍ ହେଇଯାଇଛନ୍ତି। ତ ତାଙ୍କ ପାଇଁ ଯେଉଁ ବିଶ୍ୱକପ୍ ରହିଛି, ବିଶ୍ୱକପ୍ରେ ଖେଳିବେ କି ନାହିଁ ତା ବହୁତ ବଡ଼ ସନ୍ଦେହର କଥା। ତ ତଥାପି ତାଙ୍କ ପାଇଁ କିଏ ଖେଳିବେ, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ। ତ ତାଙ୍କ ପାଇଁ ଷ୍ଟାଣ୍ଡ ବାଇରେ କେଉଁମାନେ ରହିପାରିବେ, ତାଙ୍କ ଦଳରେ ତାଙ୍କ ସ୍ଥାନ କିଏ, କେଉଁ ଖେଳାଳି ପୂରଣ କରିପାରିବେ? ତ ବନ୍ଧୁଗଣ, ଏଇଥିପାଇଁ ଯୋଡ଼ାଏ ନାଁ ଆଖି ସାମ୍ନାକୁ ଆସୁଛି। ପ୍ରଥମ ହେଉଛି ମହମ୍ମଦ ସାମି, ଯିଏକି ମହମ୍ମଦ ସାମି ଯିଏକି ବହୁତ ଏକ୍ସପିରିଏନ୍ସ ବୋଲର, ବହୁତ ପୁରୁଣା ବୋଲର। ସେ ତାଙ୍କୁ ଦଳରେ ନିଆଯିବା ପାଇଁ ବହୁତ ଆଲୋଚନା ଚାଲିଛି। ଏବଂ ଦ୍ୱିତୀୟରେ ରହୁଛନ୍ତି ଦୀପକ ଚହର, ଯିଏକି ନ୍ୟୁ ବୋଲର, ଯେଉଁ ଗତ ମ୍ୟାଚ୍ରେ ଯିଏ ବହୁତ ଭଲ ବୋଲିଂ ମଧ୍ୟ ପ୍ରଦର୍ଶନ କରିଥିଲେ। ଅର୍ଶଦୀପ ସିଂ ତ ଆଗରୁ ଅଛନ୍ତି, କିନ୍ତୁ ଦୀପକ ଚହରକୁ ନେବା ପାଇଁ ଚାଲିଛି ଆଲୋଚନା। ତ ଏଇଟା ରହୁଛି କ୍ରିକ୍ ଅପଡେଟ୍, ଯେଉଁଟାକି ଜସପ୍ରୀତ ବୁମରା ରୁଲ୍ଡ ଆଉଟ୍ ଅଛନ୍ତି ଆଉ ଦଳ ବହୁତ ବୋଲିଂର ହେଉଥିବା ଖରାପ ବୋଲିଂ ସମ୍ମୁଖୀନ ହେଉଥିବା ସମୟରେ ଆଉ ଏକ ଧକ୍କା ଦଳକୁ ଲାଗିଛି। ତ ବନ୍ଧୁଗଣ, ଆପଣଙ୍କ ମତରେ କ'ଣ ରହୁଛି? ଦଳ ଯଦି ଜସପ୍ରୀତ ବୁମରାକୁ ନ ନେଇକି ଯିବ ଟି20 ବିଶ୍ୱକପ୍ ପାଇଁ, ତ ଦଳ ଜିତିବ କି ନାହିଁ? ତ ଦଳ କମେଣ୍ଟ କରିଦିଅନ୍ତୁ। ଯଦି ଆପଣ ଭିଡ଼ିଓ ଫେସବୁକ୍ ଦେଖୁଛନ୍ତି, ଫେସବୁକ୍ରେ ଆମ ପେଜ୍କୁ ଲାଇକ୍ କରିଦିଅନ୍ତୁ। ଯଦି ୟୁଟ୍ୟୁବ୍ ଦେଖୁଛନ୍ତି, ତ ୟୁଟ୍ୟୁବ୍ରେ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ଏତିକି। ଯଦି ଆପଣ କ୍ରିକେଟ୍ ଭିଡ଼ିଓ ସବୁଦିନ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।